ଦେଖନ୍ତୁ ଲୋକଙ୍କ ସ୍ୱାଗତ, ଲୋକଙ୍କ ସ୍ୱାଗତ ସମଗ୍ର ଓଡ଼ିଶାରେ ଆପଣ ଦେଖୁଛନ୍ତି। ଏ ସ୍ୱାଗତ ଜୟନ୍ତ ଷଡ଼ଙ୍ଗୀ କିମ୍ବା ସମ୍ବିତ ପାତ୍ର ପାଇଁ ନୁହଁ, ଆମେ ତ ମାତ୍ର ଗୁଣ୍ଡୁଚି ମୂଷା। ଏ ସ୍ୱାଗତ ହେଉଛି ମୋଦିଙ୍କର ଯୋଜନା, ଏ ସ୍ୱାଗତ ହେଉଛି ନରେନ୍ଦ୍ର ମୋଦିଙ୍କ ପାଇଁ, ଏ ସ୍ୱାଗତ ହେଉଛି ପରିବର୍ତ୍ତନ ପାଇଁ, ଏ ସ୍ୱାଗତ ହେଉଛି ବିକାଶ ପାଇଁ। ବିକାଶ ଚାହୁଁଛନ୍ତି ଲୋକ, ଲୋକ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକ ଚାହୁଁଛନ୍ତି ବିଜୁଳି, ଲୋକ ଚାହୁଁଛନ୍ତି ପେୟଜଳ। ଆଉ ଏ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ଏ ମୋଦି ଗ୍ୟାରେଣ୍ଟିକୁ ଲୋକ ଆଜି ସ୍ୱୀକାର କରିଛନ୍ତି। ଆଉ ଲୋକ ନୀଲୁନାରେ ବି ମୋଦି ଦେଖୁଛନ୍ତି, ଲୋକ ସମ୍ବିତ ପାତ୍ରରେ ବି ମୋଦି ଦେଖୁଛନ୍ତି। ଆମକୁ ଯେତିକି କାମ ଆମେ କରିଛୁ, ଆମର ରାଜ୍ୟରେ ସରକାର ନାହିଁ, ଆମର ବ୍ଲକରେ ବି ଆମ ପ୍ରତିନିଧି ନାହାନ୍ତି, ଯେତିକି କାମ ଆମେ କରିଛୁ ସେଇଟା ସଫିସିଏଣ୍ଟ ନୁହଁ। ଆମକୁ ଆହୁରି ଆବାସ ଯୋଜନା ଆଣିବାର ଅଛି, ଆମକୁ ଆହୁରି ବିକାଶ କାମ କରିବାର ଅଛି। ସମସ୍ତେ ଆବାସ ଯୋଜନା ପାଇନାହାନ୍ତି। ଏଠି ବିଜୁ ଜନତା ଦଳର ଲୋକମାନେ ଏଠି ପୁରା ଟୋଟାଲି ତାଙ୍କ ଦଳୀୟ ଭିତରେ କାମ କରୁଛନ୍ତି। ଯେଉଁମାନଙ୍କର ଛଅ ଛଅଟା ଘର ଅଛି ସେମାନଙ୍କୁ ଆବାସ ଯୋଜନା ଦେଇଛନ୍ତି। ଯେଉଁମାନେ ପ୍ରକୃତ ଗରିବ ଲୋକ ସେମାନେ ଆବାସ ପାଇଲେ ନାହିଁ, ଏଥିପାଇଁ ଲଢ଼େଇ ଲଢ଼ୁଛୁ ଆମେ। ଆଜି ବି ଲୋକେ ଖଣ୍ଡିଆ ଚାଳ ଘରେ ଅଛନ୍ତି, ଆଜି ବି ଲୋକେ ଜରି ଟାଣିକିରି ଅଛନ୍ତି। ଏ ଲଢ଼େଇ ଏଥିପାଇଁ ହେଉଛି, ସମସ୍ତେ କେମିତି ଘର ପାଇବେ, ସମସ୍ତେ କେମିତି ପାଣି ପାଇବେ, ସମସ୍ତେ କେମିତି ଲାଇଟ୍ ପାଇବେ, ସବୁ ଗାଁକୁ ପକ୍କା ରାସ୍ତା ହେବ, ଏଇ ବିକାଶକୁ ନେଇକି ଆମେ ଯାଉଛୁ। ଯେ ପାଞ୍ଚ ବର୍ଷରେ ପ୍ରଶାସନ କିମ୍ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଲୋକଙ୍କୁ ସେବା ଯୋଗାଇବାରେ, ଏକଦମ ଠିକ୍ କଥା କହିଛନ୍ତି। ସେମାନେ ଟୋଟାଲି ପାର୍ଟି ଲାଇନ୍ରେ କରୁଛନ୍ତି, ଯେହେତୁ ବ୍ଲକ ତାଙ୍କ ଦଖଲରେ ଅଛି, ରାଜ୍ୟ ସରକାରଟା ତାଙ୍କ ଦଖଲରେ ଅଛି, ତ ଏଇ କାମ ସେମାନେ କରୁଛନ୍ତି। ବିକାଶଟା କେଉଁଠି ନା କେଉଁଠି ଅଟକି ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।